ଆଜି ଏକ ନୂଆ କାହାଣୀ ନେଇ ଆପଣମାନଙ୍କ ପାଖକୁ ଆସିଛି। ଏହି କାହାଣୀଟି ଆପଣମାନେ ସବୁ ପ୍ରକାର ସ୍ୱାଦ ପାଇପାରିବେ। କାହାଣୀଟି ଏକ ସ୍ୱପ୍ନ ଉପରେ ଆଧାରିତ, ଯାହା ଆଦୌ ସାଧାରଣ ନୁହେଁ। ଭୟଙ୍କର ସ୍ୱପ୍ନ ଉପରେ ପୀଡ଼ିତ ଥିବା ପିଲାଟି କିପରି ରକ୍ଷା ପାଇବ ସେ ବିଷୟରେ ଉଲ୍ଲେଖ ଅଛି। ଭଦ୍ରକ ସହର ଏକ ପରିଚିତ ବ୍ଲକ ଧାମନଗର ସମସ୍ତେ ପ୍ରାୟ ଜାଣିଛନ୍ତି। ସେହି ବ୍ଲକ ଏକ ଛୋଟିଆ ଗାଁ ଭଣ୍ଡାରୀପଡ଼ା। ଗାଁରେ ସଦାନନ୍ଦ ସାହୁ ନାମକ ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କର ଏକ ମାତ୍ର ପୁଅ ସଦାନନ୍ଦ ବାବୁଙ୍କ ସହ ଧର୍ମିଣୀ ଭାରି ସରଳ ଓ ନମ୍ର ମହିଳା ଥିଲେ। ପୁଅଟି ଏଥର +2 ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଛି। ଏବେ +3 ପଢ଼ିବ। ପରିବାର କହିଲେ ବାପା, ମା ଓ ପୁଅକୁ ବହୁତ ପାଠ ପଢ଼େଇ ବଡ଼ ମଣିଷ କରିବା ପାଇଁ ବାପା ମା ଦିନ ରାତି ସ୍ୱପ୍ନ ଦେଖୁଥାନ୍ତି। ପୁଅ କିନ୍ତୁ ଅଲଗା ସ୍ୱପ୍ନ ଦେଖୁଥାଏ। ପ୍ରତ୍ୟେକ ଦିନ ରାତିରେ ଶୋଇବା ବେଳେ ସେ ଭୟଙ୍କର ସ୍ୱପ୍ନ ସବୁ ଦେଖେ। ସ୍ୱପ୍ନରେ କେତେବେଳେ ଅତୃପ୍ତ ଆତ୍ମାମାନେ ଆସି ଡାକୁଥାନ୍ତି ତ କେତେବେଳେ ଡାହାଣୀ ପିଶାଚିନୀମାନେ ଆସି ତା ଗଳା ଚିପି ଧରିଥାନ୍ତି। ସ୍ୱପ୍ନ ଦେଖି ଯେତେବେଳେ ହଠାତ୍ ଉଠି ପଡ଼େ, କେହି କୁଆଡ଼େ ନଥାନ୍ତି। ବାପା ମା ସ୍ନେହରେ ପୁଅର ନାମ ଦେଇଥିଲେ କାହ୍ନା। ସବୁଦିନ ରାତିରେ ସ୍ୱପ୍ନ ଦେଖି ଚିତ୍କାର କରି ଉଠେ କାହ୍ନା। ମା ଦୌଡ଼ି ଆସି କ'ଣ ହେଲା ବୋଲି ପଚାରିଲେ କିଛି ହୋଇନାହିଁ କହି ପୁଣି ଶୋଇପଡ଼େ। କାଲି ବାପା ମା ଜାଣିଲେ ବ୍ୟସ୍ତ ହେବେ, ସେଥିପାଇଁ ସେମାନଙ୍କୁ କିଛି ହେଲେ କହିନଥାଏ କାହ୍ନା। ହେଲେ ମନରେ ସବୁବେଳେ ତାର ଡର ଥାଏ। ବାରମ୍ବାର ଏମିତି ଭୟାନକ ସ୍ୱପ୍ନ ତାକୁ ବ୍ୟତିବ୍ୟସ୍ତ କରି ପକାଉଥାଏ। ଏ କଥା କହି ବବା କାହାକୁ? ଘରେ କହିଲେ ବ୍ୟସ୍ତ ହେବେ, ସାଙ୍ଗମାନଙ୍କୁ କହିଲେ କେହି ବିଶ୍ୱାସ କରିବେନି। ତେଣୁ ସେ ସ୍ଥିର କଲା କିଛି ଗୋଟେ କରି ଏ ସ୍ୱପ୍ନ ରୋଗକୁ ଦୂରେଇ ଦେବ। ପଢ଼ାରେ ମନ ଲାଗୁନଥିଲା ତାର। ସେଥିପାଇଁ ସେ ସହରକୁ ଗଲା ଡାକ୍ତରଙ୍କୁ ଦେଖାଇବା ପାଇଁ। ଡାକ୍ତର କହିଲେ ଏହା ଏକ ମାନସିକ ରୋଗ। ତୁମେ ହୁଏତ ମନରେ ସବୁବେଳେ ଏମିତି କଥା ଚିନ୍ତା କରୁଛ। ସେଥିପାଇଁ ସ୍ୱପ୍ନରେ ତୁମର ଭ୍ରମ ସୃଷ୍ଟି ହେଉଛି। ଚିନ୍ତା କର ନାହିଁ, ବାସ୍ ଖାଲି ମନରୁ ଏମିତି ଭାବନା ଦୂର କରିଦିଅ, ସବୁ ଠିକ୍ ହୋଇଯିବ। ଏହାପରେ ବହୁତ ଗୁଡ଼ିଏ ମେଡ଼ିସିନ ଦେଇ ଡାକ୍ତର ସେଠାରୁ କାହ୍ନାକୁ ବିଦା କରିଦେଲେ। କାହ୍ନା ବି କିଛି ମେଡ଼ିସିନ ଖାଇଲା, ହେଲେ କିଛି ଫଳ ମିଳିଲାନି। ମାନସିକ ସ୍ତରରେ ସେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଥିଲା। ଦିନେ ସେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ଦେଖିଲା ଯେ ଏକ ପୁରୁଷ ଅତୃପ୍ତ ଆତ୍ମା ଆସି ତା ପାଖରେ ବସିଛି। ତା ମୁଣ୍ଡରେ ହାତ ମାରି ଆଉଁସି ଦେଉଛି ଆଉ କହୁଛି, ମୁଁ ପରା ତୋ ସାଙ୍ଗ, ତୁ ମୋତେ ସାହାଯ୍ୟ କରିବୁନି? ସ୍ୱପ୍ନରେ କାହ୍ନା ତାକୁ ମନା କରୁଛି ଆଉ ତା ପିଛା ଛାଡ଼ିବା ପାଇଁ ଅନୁରୋଧ କରୁଛି। ସଙ୍ଗେ ସଙ୍ଗେ ସେ ଆତ୍ମା ଭୟାନକ ବିକୃତ ଚେହେରାରେ ପରିବର୍ତ୍ତନ ହୋଇଯାଉଛି ଆଉ କାହ୍ନାକୁ ଖାଇବା ପାଇଁ ହାତ ବଢ଼ାଉଛି। ହଠାତ୍ ତା ନିଦ ଭାଙ୍ଗିଗଲା। ଚିତ୍କାର କରି ଉଠିଲା କାହ୍ନା। ଶୋଇବା ଘରୁ ମା ଦୌଡ଼ି ଆସି କ'ଣ ହେଲା ବୋଲି ପଚାରିବାରୁ କାହ୍ନା ଜୋରରେ ଜାବୁଡ଼ି ଧରି ମା'ଙ୍କୁ ଆଉ ଭୋ ଭୋ ହୋଇ କାନ୍ଦିଲା। ମା କହିଲେ, କ'ଣ ହେଲା ଧନ, କାହିଁକି କାନ୍ଦୁଛୁ? ଏତେ ଜୋରରେ ପାଟି କଲୁ ଯେ? କ'ଣ କିଛି ହୋଇଛି ଯଦି ମୋତେ କହ। କାହ୍ନା ମନେ ମନେ ଭାବି କହିଦେବି କି ମା'ଙ୍କୁ ମୋ ସହ କ'ଣ ଘଟୁଛି? ହୁଏତ ମନ ହାଲକା ହୋଇଯିବ। ହେଲେ ଏଇ କିଛି ଦିନ ହେବ ସେ ବାପାଙ୍କ ଦେହ ଅସୁସ୍ଥ ହେତୁ ଚିନ୍ତିତ ଅଛନ୍ତି। ପୁଣି ତାଙ୍କ ଟେନସନ୍ ଦେବା ଉଚିତ ହେବ ନାହିଁ। ଆଉ କିଛି ଦିନ ଯାଉ, ତାପରେ ସବୁ କଥା କହିଦେବେ।
ଆଖିରୁ ଲୁହ ବୋଝି କହିଲା କାହ୍ନା। ନାଇଁ ମା, ସେମିତି କିଛି ନାହିଁ, ବାସ୍ ଖାଲି ଏକ ସ୍ୱପ୍ନ ଦେଖିଲି। ମା କହିଲି, ହଉ ତୁ ଡରନି, ଭଗବାନଙ୍କୁ ପ୍ରଣାମ କରି ଶୋଇପଡ଼େ। କାଲି ସକାଳେ ତୁ କଲେଜର ପ୍ରଥମ ଦିନ। ତାପରେ ଶୋଇ ପଡ଼ିଲା କାହ୍ନା। ସକାଳୁ ଉଠି ସମସ୍ତଙ୍କୁ ପ୍ରଣାମ କରି ସ୍କୁଲକୁ ଗଲା।